ନମସ୍କାର, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ୍ ମଡ଼ର୍ଣ୍ଣ ୱାର୍ଲ୍ଡକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ପ୍ରଡ଼କ୍ଟ ନେଇକି ଆସିଛି, ଏମିତି ଏକ ଜିନିଷ ନେଇକି ଆସିଛି ଯାହା ବିଷୟରେ ଯଦି ମୁଁ କେବଳ କହିବି ହୁଏତ ଆପଣଙ୍କୁ ବିଶ୍ୱାସ ଲାଗି ନପାରେ। ସେଥିପାଇଁ ସେ କେମିତି କାମ କରୁଛି ମୁଁ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ୍ ଡେମୋ ଦେଖାଇବାକୁ ଯାଉଛି। ଅମୂଲ୍ୟ ହର୍ବର ଗୋଟେ ପ୍ରଡ଼କ୍ଟ ଅଛି, ନାଁ ହେଉଛି ତା'ର ତୁଳସୀ ରସ, ତୁଳସୀ ଡ୍ରପ୍। ଇଏ ହେଉଛି ତା'ର ପ୍ୟାକେଜ୍ ବାଲା। ଆପଣ ଯେତେବେଳେ ଖୋଲିବେ ତା ଭିତରୁ ଏମିତି ଗୋଟେ ଡବା ବାହାରିବ, ଦେଖିବାକୁ ଇଏ ବହୁତ ଛୋଟ କିନ୍ତୁ ଏହାର ଯେତେ କାମ ଆପଣ ଶୁଣିଲେ, ଆପଣ ନିଜ ଆଖିରେ ଦେଖିଲେ ବିଶ୍ୱାସ କରିବେନି। ଇଏ ଗୋଟେ ତୁଳସୀ ରସ ଏମିତି କାମ କରିପାରେ। ପ୍ରଥମ ତ କଥା ତ କହିବି, ଏ ଯେଉଁ ତୁଳସୀ ରସଟା ପାଞ୍ଚ ପ୍ରକାର ତୁଳସୀ ପତ୍ରକୁ ନେଇକି ଗୋଟିଏ ରସ ପ୍ରସ୍ତୁତ କରାହେଇଛି। ତ କାହିଁକି ତୁଳସୀ ପତ୍ରର ରସଟା ବାହାର କରାଗଲା? ଦେଖନ୍ତୁ, ଆପଣ ଆମର ଶାସ୍ତ୍ର କହିବା ହିସାବରେ, ଆମର ଆୟୁର୍ବେଦ ଶାସ୍ତ୍ର ହିସାବରେ, ପ୍ରତିଦିନ ସକାଳୁ ଉଠିକି ଯଦି ପାଞ୍ଚଟି ତୁଳସୀ ପତ୍ର କିମ୍ବା ସାତଟି ତୁଳସୀ ପତ୍ର ଖାଲି ପେଟରେ ଖାଉଛନ୍ତି, ଆପଣ କେତେ ଯେ ଲାଭ ପାଇବେ ତା'ର ହିସାବ ନାହିଁ। କିନ୍ତୁ ବର୍ତ୍ତମାନ ବ୍ୟସ୍ତବହୁଳ ଦୁନିଆରେ ପ୍ରତିଦିନ ସକାଳୁ ଉଠିବା, ଗାଧୋଇବା, ତୁଳସୀ ଚଉରାକୁ ଯାଇକି ମୁଣ୍ଡିଆ ମାରିବା, ପତ୍ର ଆଣିକି ଖାଇବା, ଏଇଟା ସମସ୍ତଙ୍କ ପାଇଁ ସମ୍ଭବ ହୋଇପାରୁନି। ଆଉ ଘରେ ଘରେ ତୁଳସୀ ଗଛ ଆଭେଲେବୁଲ୍ ବି ହୋଇପାରୁନି। ତ ସେଇଥିପାଇଁ ତା'ର ଗୋଟେ ସବଷ୍ଟିଚ୍ୟୁଟ୍ ବାହାର କରାଗଲା। ଏ ତୁଳସୀ ରସ ଆପଣଙ୍କୁ 200 ପ୍ରକାର ରୋଗରୁ ମୁକ୍ତ କରିବ, 200 ପ୍ରକାର ରୋଗ। ଏ ତୁଳସୀ ରସ ନା କି କେବଳ ରୋଗୀମାନଙ୍କ ପାଇଁ, ଏଇଟାକୁ ସମସ୍ତେ ଖାଇପାରିବେ। ଯାହାକୁ ରୋଗ ହୋଇଛି, କୌଣସି ବି ରୋଗ ହୋଇଛି, ଥଣ୍ଡା, କାଶ, ଛିଙ୍କ, ଗ୍ୟାସ୍, ରାତିରେ ନିଦ ହେଉନି, ଟେନସନ୍ ବେଶୀ ହେଉଛି, ବ୍ଲଡ୍ ପ୍ରେସର ହାଇ ରହୁଛି କିମ୍ବା କମ୍ ରହୁଛି, ଏମିତି 200 ପ୍ରକାର ରୋଗ ଅଛି। ସେ ଯଦି ୟାକୁ ଆମେ ନର୍ମାଲି ଯେଉଁ ମେଡ଼ିସିନ୍ ୟୁଜ୍ କରୁଛେ ତା ସହିତ ଏଇ ତୁଳସୀ ରସକୁ ୟୁଜ୍ କରୁଛି, ତାହେଲେ ବହୁତ ବେନିଫିଟ୍ ପାଇପାରିବ। ଆଉ ଜଣେ ନିରୋଗୀ ବ୍ୟକ୍ତି, ସୁସ୍ଥ ବ୍ୟକ୍ତି ଯଦି ପ୍ରତିଦିନ ତୁଳସୀ ରସକୁ ୟୁଜ୍ କରୁଛି, ତାକୁ କୌଣସି ପ୍ରକାର ରୋଗ ହେବ ନାହିଁ, କୌଣସି ପ୍ରକାର ରୋଗ ହେବ ନାହିଁ। କାହିଁକିନା ଇଏ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇ ଦେଉଛି। ଆପଣ ସମସ୍ତେ ଜାଣିଥିବେ କି ତୁଳସୀ ପତ୍ରର ରସକୁ ଖାଇଲେ ସ୍ମରଣ ଶକ୍ତି ବଢ଼େ। ଆମେ ଜେନେରାଲି ଆମକୁ କାହା ଘରେ ଘରେ କାହାକୁ ଥଣ୍ଡା ହେଲେ ମଧ୍ୟ ଆମେ ସେଇ ତୁଳସୀ ପତ୍ରର ରସକୁ ୟୁଜ୍ କରୁ। ତ ଏଇ ତୁଳସୀର ରସକୁ ନେଇକି ଡାଉଟ୍ କରିବାଟା ହେଉଛି ଗୋଟେ ମୂର୍ଖାମିର ବେପାର। ତ ତୁଳସୀକୁ ଡାଉଟ୍ କରିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ତେବେ ଇଏ ତ ଏତେ ପ୍ରକାର ରୋଗରୁ ଭଲ କରୁଛି, ତା ସହିତ ଏହାର ଗୋଟେ ଅଦ୍ଭୁତ ପ୍ରଭାବ, ଯଦି ଆପଣ ଦିନ 3 ଯାଏ ମଧ୍ୟ ଖାଇନାହାନ୍ତି, ଆପଣଙ୍କୁ ୱିକ୍ ଲାଗୁଛି, ସେହି ସମୟରେ ଆପଣ 3 ଡ୍ରପ୍ ତୁଳସୀ ରସ ପାଟିରେ ପକାଇଦେବେ, ବିଶ୍ୱାସ କରନ୍ତୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏନର୍ଜେଟିକ୍ ଫିଲ୍ ହେବ। ଆପଣଙ୍କୁ ଲାଗିବ କି ଆପଣ ଜଷ୍ଟ ଏଣେ ଖାଇଛନ୍ତି, କିଛି ସମୟ ପାଇଁ ଆପଣଙ୍କୁ ସେମିତି ଫିଲ୍ ହେବ। ତାପରେ ଯେଉଁ ଖାଇବା ମଧ୍ୟ ଖାଇବେ ସେଇଟା ଆଉ ଗ୍ୟାସ୍ ହେବ ନାହିଁ। ଯଦି ଦିନ 3 ଯାଏ ଆପଣ ଖାଇନାହାନ୍ତି ଆଉ ତାପରେ ଖାଉଛନ୍ତି, ନର୍ମାଲି ପେଟ ଗ୍ୟାସ୍ ହୋଇଯାଏ, କିନ୍ତୁ ଏ ତୁଳସୀ ରସକୁ ଯଦି ୟୁଜ୍ କରିଦେଇଛନ୍ତି ତାହେଲେ ଖାଇଲେ ଆଉ ଗ୍ୟାସ୍ ହେବ ନାହିଁ। ଯେମିତି ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇଥିଲି କି ଆମର ଯେଉଁ ନେଗେଟିଭ୍ ଏନର୍ଜି, ଆମ ବଡ଼ିର ଯେଉଁ ବାଲାନ୍ସ, ଆମର ଯେଉଁ ଚାରିପାଖରେ ନେଗେଟିଭ୍ ଏନର୍ଜି ଘୁରି ବୁଲୁଛି, ରେଡିଏସନ୍ ଘୁରି ବୁଲୁଛି, ସେଇଥିପାଇଁ ଆମ ବଡ଼ିରେ ବାଲାନ୍ସ ରହୁନି। ଜଣେ ଆମକୁ ଟାଣିଲେ ସହଜରେ ଟାଣି ଦେଉଛି, କିନ୍ତୁ ସେ ଯେତେବେଳେ ତୁଳସୀ ରସ ୟୁଜ୍ କରୁଛି ଆଉ ଜଣେ ତାକୁ ଟାଣିବାକୁ ଚେଷ୍ଟା କରୁଛି, ସେମାନେ ବହୁତ ଷ୍ଟ୍ରଙ୍ଗ୍ ହୋଇଯାଉଛି। ସେ ନେଗେଟିଭ୍ ଏନର୍ଜିରୁ, ନେଗେଟିଭ୍ ରେଡିଏସନ୍ରୁ ସେ ନିଜକୁ ପ୍ରୋଟେକ୍ଟ କରିପାରୁଛି। ଏଇଟା ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଡେମୋ ଦେଖାଇଥିଲି। ତ ଆଜି ସେ ତୁଳସୀ ରସର ଆଉ ଗୋଟେ ଅଦ୍ଭୁତ ବ୍ୟବହାର ଆପଣମାନଙ୍କୁ ଦେଖାଇବି, ଯେ ତୁଳସୀ ରସ ଜଳକୁ, ମାନେ ୱାଟର୍କୁ କେମିତି ପ୍ୟୁରିଫାଏ କରୁଛି। ଦେଖନ୍ତୁ, ଆମ ଶରୀରରେ 70% ହେଉଛି ୱାଟର୍, ଆଉ ପାଣି ଯଦି ଆମେ ଶୁଦ୍ଧ ପାଣି ନ ପିଇବା ତାହେଲେ ସବୁ ରୋଗର ମୁଖ୍ୟ କାରଣ ହେଉଛି ଜଳ। ଜଳ ଯଦି ଆମେ ଶୁଦ୍ଧ ଜଳ ପିଇବା ତାହେଲେ ଆମକୁ କୌଣସି ରୋଗ ହେବାର ଚାନ୍ସ ଟିକେ କମ୍। ତେବେ ମୁଁ ଆପଣମାନଙ୍କୁ ଦେଖାଇବି ଏଇ ତୁଳସୀ ରସ କେମିତି ପାଣିକୁ ପ୍ୟୁରିଫାଏ କରୁଛି। ମୋ ପାଖରେ ନର୍ମାଲ୍ ୱାଟର୍ ଅଛି, ପିଇବା ପାଣି ଅଛି, ବେଟାଡ଼ିନ୍ ଅଛି। ବେଟାଡ଼ିନ୍ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ଆମର ଘା ହୋଇଗଲେ, କଟାକଟି ହୋଇଗଲେ ଆମେ ବେଟାଡ଼ିନ୍କୁ ୟୁଜ୍ କରୁ।
ଆଉ ମୋ ପାଖରେ ତୁଳସୀ ରସ ଅଛି, ତୁଳସୀ ଡ୍ରପ୍, ଏଇଟା ହେଉଛି ଅମୂଲ୍ୟ ହର୍ବର ତୁଳସୀ ଡ୍ରପ୍। ମୁଁ କ'ଣ କଲି ନା, ଏଇଥିରେ ଗୋଟେ ଗ୍ଲାସ୍ ପାଣି ଢାଳିଲି, ଏଇଥିରେ ମଧ୍ୟ ଗୋଟେ ଗ୍ଲାସ୍ ପାଣି ଢାଳିଲି। ଆପଣ ଦେଖନ୍ତୁ ତୁଳସୀ ରସ କେମିତି କାମ କରୁଛି। ବେଟାଡ଼େ ଏଇଥିରେ ବେଟାଡ଼ିନ୍ ପକାଇଲି, ଏଇଥିରେ ବେଟାଡ଼ିନ୍ ପକାଇଲି। ଏ ନର୍ମାଲ ପିଇବା ପାଣିରେ ଯଦି ବେଟାଡ଼ିନ୍ ମିଶାଇ ଦିଆଯିବ ଆଉ ଆପଣଙ୍କୁ ପିଇବା ପାଇଁ ଦିଆଯିବ, ଆପଣ ପିଇବେ କି? କେବେ ବି ପିଇବେନି, କାହିଁକି ନା ପାଣି ବିଷାକ୍ତ ହୋଇଯାଇଛି। କିନ୍ତୁ ଏଇ ତୁଳସୀ ଏଇ ବେଟାଡ଼ିନ୍ ମିଶା ପାଣିକୁ ବି ଭଲ କରିଦେଉଛି। ମୁଁ କ'ଣ କଲି ନା, ଏ ବେଟାଡ଼ିନ୍ ମିଶା ପାଣିରେ କିଛି ଡ୍ରପ୍ ତୁଳସୀ ରସ ପକାଇଦେଲି। ଏଠି ବି ବେଟାଡ଼ିନ୍ ମିଶିଛି, ଏଠି ବି ବେଟାଡ଼ିନ୍ ମିଶିଛି, ଫରକ ହେଉଛି ଏଥିରେ ତୁଳସୀ ରସ ପଡ଼ିଛି ଆଉ ଏଠିରେ ତୁଳସୀ ରସ ପଡ଼ିନି। ଏବେ ଦେଖିବେ ଯେଉଁଥିରେ ତୁଳସୀ ରସ ମିଶିଛି ସେ ପାଣିକୁ କେମିତି ପ୍ୟୁରିଫାଏ କରିଦେଉଛି, ଆଉ ଆପଣ ସେଇ ପାଣିକୁ ପିଇ ମଧ୍ୟ ପାରିବେ। ଧୀରେ ଧୀରେ ସେ ତା'ର କଲର୍ ଚେଞ୍ଜ ହେଉଛି, ତ ଏଇଟା ଗୋଟେ ମିନିଟ୍ ଟାଇମ୍ ଲାଗିବ ତାକୁ ପ୍ୟୁରିଫାଏ ହେବା ପାଇଁ। ଯଦି ମୁଁ ତାକୁ ଟିକେ ଜଷ୍ଟ ଚାମଚରେ ବୁଲେଇ ଦେଉଛି, ଦେଖନ୍ତୁ ପାଣି ପୁରା କ୍ଲିଅର, ପୁରା ସଫା ହୋଇଗଲା। ଆଉ ଏଇ ଯେଉଁ ସଫା ପାଣି ହେଲା, ଏଇଟା କେବଳ ଦେଖିବା ପାଇଁ ନୁହେଁ, ଏଇ ପାଣି ବର୍ତ୍ତମାନ ପିଇବା ଯୋଗ୍ୟ ପାଣି ହୋଇଯାଇଛି। ଏଇ ପାଣିକୁ ଆପଣ ପିଇ ମଧ୍ୟ ପାରିବେ। ଖାଲି ମୁଁ ତ ଆପଣଙ୍କୁ କହିଦେଲେ ହେବନି କି ଏଇ ପାଣିକୁ ଆପଣ ପିଇପାରିବେ ବୋଲି। ଏଇ ପାଣିକୁ, ଏଇ ପାଣିରେ ଟିକେ ପୂର୍ବରୁ ମୁଁ ବେଟାଡ଼ିନ୍ ମିଶାଇଥିଲି, ତାପରେ ତୁଳସୀ ରସ ମିଶାଇଲି, ସେ ବର୍ତ୍ତମାନ ପ୍ୟୁରିଫାଏ ହୋଇଯାଇଛି। ଏ ବର୍ତ୍ତମାନ ମୋ ପାଖରେ ଅଛି ଶୁଦ୍ଧ ୱାଟର, ଶୁଦ୍ଧ ଜଳ। ଯେଉଁ ପାଣିରେ ବେଟାଡ଼ିନ୍ ମିଶିଥିଲା ସେ ପାଣିରେ ମୁଁ ତୁଳସୀ ଡ୍ରପ୍ ପକାଇକି ସେ ବେଟାଡ଼ିନ୍ ମିଶା ଅଶୁଦ୍ଧ ପାଣିକୁ ତୁଳସୀ ରସ ମିଶା ଶୁଦ୍ଧ ପାଣିରେ ପରିଣତ କରିଦେଲି। ତାହେଲେ ଆପଣମାନେ ବୁଝିପାରୁଥିବେ ତୁଳସୀ ରସ କେତେ ଅଦ୍ଭୁତ କାମ କରୁଛି, କେତେ ବଢ଼ିଆ କାମ କରୁଛି। ତାହେଲେ ଏ ତୁଳସୀ ରସ ଯିଏ ବି ୟୁଜ୍ କରିବ କେମିତି ୟୁଜ୍ କରିବ, ତାର ବେଷ୍ଟ ବେନିଫିଟ୍ କେମିତି ପାଇପାରିବେ, ଦେଖନ୍ତୁ। ଯେମିତିକି କୁହାଯାଇଛି ଶାସ୍ତ୍ର ହିସାବରେ, ପ୍ରତିଦିନ ସକାଳୁ ଖାଲି ପେଟରେ 5 ତୁଳସୀ ପତ୍ର ଖାଇବା କଥା, ଖାଲି ପେଟରେ ସମ୍ଭବ ହୋଇପାରୁନି, ତ ଆପଣ କ'ଣ କରିବେ, ପ୍ରତିଦିନ ଯେତେବେଳେ ସକାଳୁ ଉଠୁଛନ୍ତି, ମୁହଁ ଧୋଇନାହାନ୍ତି, ବେଡ଼୍ରେ ହିଁ ଅଛନ୍ତି, ନିଦ ଖୋଲିଲା, ୟାକୁ ସବୁବେଳେ ନିଜ ପାଖରେ ହିଁ ରଖନ୍ତୁ ତୁଳସୀ ରସକୁ। ନିଦ ଖୋଲିଲା ମାନେ 3 ତୁଳସୀ ରସ ପାଟିରେ ପକାଇଦେବେ, ୟାର ଯେଉଁ ଗୋଟେ ଫ୍ଲେଭର ଆପଣ ପାଇବେ ତୁଳସୀ ରସର, ସେ ଆପଣଙ୍କୁ ସାଙ୍ଗେ ସାଙ୍ଗ ଫ୍ରେଶ୍ ଫିଲ୍ କରାଇଦେବ। ଆପଣ ଯେଉଁ ଆପଣଙ୍କୁ ଯେଉଁ ଅଳସୁଆ ଲାଗୁଥିବ, ନିଦ ନିଦ ଲାଗୁଥିବ, ସକାଳୁ ସକାଳୁ ଆପଣ 3 ତୁଳସୀ ରସ ପାଟିରେ ପକାଇ ଦେଉଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଫିଲ୍ କରିବେ। ତାପରେ ଆପଣ ଆପଣଙ୍କର ନର୍ମାଲ କାମ ଯେମିତି କରିବା କଥା କରିବେ। ତା ସହିତ ଗୋଟେ ବଟଲ୍ ପାଣିରେ, ଏଥିରେ ତ ପାଣି ଅଧା ହୋଇଯାଇଛି, ଗୋଟେ ବଟଲ୍ ପାଣିରେ ଆପଣ ଗୋଟେ ଲିଟର ପାଣିରେ 4 ତୁଳସୀ ରସ ପକାଇ ଦେଇଥିବେ। ଏଥିରେ ଅଧା ପାଣି ଅଛି, ସେଥିପାଇଁ ମୁଁ 2 ହିଁ ପକାଇଲି। ଆଉ ଯେତେବେଳେ ବି ପିଇବେ ସେଇ ଏ ପାଣି ପକାଇଦେଲି, ଦେଖନ୍ତୁ ଯେଉଁ ପାଣିରେ ବେଟାଡ଼ିନ୍ ମିଶିଥିଲା ତାକୁ ଯଦି ସେ ଶୁଦ୍ଧ କରିଦେଉଛି, ଯେଉଁଥିରେ ବେଟାଡ଼ିନ୍ ମିଶିନି ସେଇ ପାଣିକି ସେ ଆଉ କେତେ ଶୁଦ୍ଧ କରିପାରୁଥିବ। ଯେତେବେଳେ ବି ପିଇବେ ସେଇ ତୁଳସୀ ରସ ମିଶା ପାଣିକୁ ଆପଣ ପିଇବେ। ଏଥିରେ କ'ଣ ଲାଭ ହେଉଛି, ଏକରେ ତ ଆପଣ
ଫ୍ରେଶ୍ ୱାଟର୍ ଶୁଦ୍ଧ ୱାଟର୍ ପାଇଗଲେ, ତା ସହିତ ଆପଣଙ୍କୁ ଅନେକ ପ୍ରକାର 200 ପ୍ରକାର ରୋଗରୁ ଇଏ ମୁକ୍ତ କରିବ। ଆପଣ ଏ ତୁଳସୀ ରସକୁ ଯଦି ଗାଧୁଆ ପାଣିରେ ମିଶାଇକି ଗାଧୋଉଛନ୍ତି ଆପଣଙ୍କ ସ୍କିନ୍ ଡିଜିଜ୍ ହେବ ନାହିଁ। ଆପଣ ତୁଳସୀ ରସକୁ ଆପଣ ଯେକୌଣସି ଟୁଥପେଷ୍ଟ ୟୁଜ୍ କରୁଥିବେ, ତୁଳସୀ ରସକୁ ଯଦି ଟୁଥପେଷ୍ଟରେ ପକାଇକି ବ୍ରଶ୍ ଘଷୁଛନ୍ତି, ଯେଉଁଦିନ ଘଷିବେ ସେଇଦିନ ଫିଲ୍ କରିବେ ଆପଣ କ'ଣ ପ୍ରଭାବ ପଡ଼ିଲା, ଏକ୍ସଟ୍ରା ପ୍ରଭାବ କ'ଣ ପଡ଼ିଲା ଯେତେବେଳେ ଆପଣ ସେ ଟୁଥପେଷ୍ଟରେ ତୁଳସୀ ରସ ମିଶାଇକି ୟୁଜ୍ କଲେ। ଏଇଟା ଖାଲି ମୁଁ କହିଲେ ହେବନି, ଆପଣ ଯେତେବେଳେ ୟୁଜ୍ ନ କରିବେ ନା ଆପଣ ବିଶ୍ୱାସ କରିବେନି, ଥରେ ୟୁଜ୍ କଲେ ଆପଣ ନିଜେ ଫିଲ୍ କରିଯିବେ ଏତେ ବଢ଼ିଆ ଏତେ ଅଦ୍ଭୁତ କାମ ଇଏ କରୁଛି। ତା ସହିତ ସକାଳେ ୟୁଜ୍ କଲେ, ଦିନରେ ପାଣିରେ ୟୁଜ୍ କଲେ, ରାତିରେ ରାତିରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି ଖାଇସାରିଲା ପରେ ପୁଣି 3 ଡ୍ରପ୍ ତୁଳସୀ ରସ ପାଟିରେ ପକାଇକି ଆରାମସେ ଶୋଇବେ, ଯାହାଦ୍ୱାରା କ'ଣ ହେବ ଆପଣଙ୍କୁ ରାତିରେ ବହୁତ ବଢ଼ିଆ ନିଦ ହେବ। ଆଉ ଯେତେ ସବୁ ନେଗେଟିଭ ଏନର୍ଜିରୁ ଏ ତୁଳସୀ ରସ ଆପଣଙ୍କୁ ପ୍ରୋଟେକ୍ଟ କରିବ, କାହିଁକିନା ତୁଳସୀ ରସର କେବଳ ଆୟୁର୍ବେଦିକ ପାୱାର ନାହିଁ, ଆୟୁର୍ବେଦିକ ପାୱାର ସହିତ ସ୍ପିରିଚୁଆଲ ପାୱାର ମଧ୍ୟ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଲାଇଫରେ ତୁଳସୀ ରସଟାକୁ ନିଶ୍ଚିତ ଭାବରେ ୟୁଜ୍ କରିବେ, କାହିଁକିନା ଏତେ ସୁନ୍ଦର ଏତେ ଅଦ୍ଭୁତ କାମ କରୁଥିବା ଗୋଟେ ତୁଳସୀ ରସ ଯାହାକୁ ବ୍ୟବହାର କରି ଆମେ ଏତେ ରୋଗରୁ ଭଲ ହୋଇପାରୁଛେ, ଇନଷ୍ଟାଣ୍ଟ ଏନର୍ଜି ଆମକୁ ମିଳିପାରୁଛି, ତାହେଲେ କାହିଁକି ଆମେ ୟାକୁ ୟୁଜ୍ ନ କରିବା। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲ୍ଡ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇକି ଆସୁଛି। ଧନ୍ୟବାଦ, ନମସ୍କାର।